ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଚାଲିଛି ଛକା ପଞ୍ଝା। ସ୍ୱାଧୀନ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିବା ଆରତୀ ପ୍ରଧାନ ନିକଟରେ ବିଜେପିରେ ଯୋଗ ଦେଇଥିଲେ। ଏହାକୁ ନେଇ ଏନ୍ଏସି ଅଧ୍ୟକ୍ଷ ଆରତୀ ପ୍ରଧାନ ଏବଂ ଉପାଧ୍ୟକ୍ଷ ମିହିର କୁମାର ମିଶ୍ରଙ୍କ ମଧ୍ୟରେ ଆରମ୍ଭ ହୋଇଛି ଶକ୍ତି ପ୍ରଦର୍ଶନ। ବିଜେଡିର ଉପାଧ୍ୟକ୍ଷ ମିହିର କୁମାର ମିଶ୍ର ସମେତ 10 ଜଣ କାଉନସିଲର ନୟାଗଡ଼ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ମୁଁ ମିହିର କୁମାର ମିଶ୍ର, ଭାଇସ୍ ଚେୟାରପର୍ସନ୍, ଖଣ୍ଡପଡ଼ା ଏନ୍ଏସି ଏବଂ ମୋର ନଅ ଜଣ ସହଯୋଗୀ କାଉନସିଲର ଭାଇ ଭଉଣୀମାନେ, ଆଜି ଆମେ ସମସ୍ତେ ଯେଉଁ ଏକାଠି ହେଇଛୁ, ଗୋଟେ ମହାନ ଉଦ୍ଦେଶ୍ୟ ନେଇ ଏକାଠି ହେଇଛୁ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ଖଣ୍ଡପଡ଼ା ଏନ୍ଏସିରେ ଯେଉଁ ଗୁଣ୍ଡାରାଜ, ଅର୍ଥ ତୋଷାରପାତ, ଗୋଟେ ଝିଅ ଦଲାଲ, ଯିଏକି ବିଭିନ୍ନ ରାଜନେତାଙ୍କର ଫଟୋକୁ ନିଜ ସାଙ୍ଗରେ ଯୋଡ଼ି ଗୋଟେ ବଡ଼ ନେତା ବୋଲାଉଛି, ତାଙ୍କର ସ୍ତ୍ରୀ ଯିଏକି ଆରତୀ ପ୍ରଧାନ, ଯିଏକି ଖଣ୍ଡପଡ଼ା ଏନ୍ଏସିର ଅଧ୍ୟକ୍ଷା ହେଉଛନ୍ତି। ଖଣ୍ଡପଡ଼ା ଏନ୍ଏସିର ଅଧ୍ୟକ୍ଷା କେବେ ଦିନେ ହେଲେ ଅଫିସ୍ ଆସନ୍ତି ନାହିଁ। ତାଙ୍କର ସ୍ୱାମୀ, ଯିଏକି ଜଣେ ଝିଅ ଦଲାଲ, ତାଙ୍କରି ପ୍ରରୋଚନାରେ ଖଣ୍ଡପଡ଼ା ଏନ୍ଏସି ଆଜି ଚାଲିଛି। ଦିନ ଦ୍ୱିପହରେ ମାଉଜର ଲଗାଇ ଏନ୍ଏସିର ଷ୍ଟାଫ୍ମାନଙ୍କୁ ଭୟଭୀତ କରିବା, ସମସ୍ତ କାଉନସିଲରଙ୍କୁ ହତ୍ୟା ଧମକ ଦେବା, ମର୍ଡ଼ର କରିବା, ଏସବୁ ଯେଉଁ ଚାଲିଛି, ତାର ପ୍ରତିବାଦରେ ଆମେ ଦୀର୍ଘ ଅତୀତରେ 6 ମାସ ହେଲା 10, 13ରୁ 10ରୁ ଉର୍ଦ୍ଧ୍ୱ କାଉନସିଲର ଏକାଠି ହୋଇ ଆମେ ନିଷ୍ପତ୍ତି ନେଇଥିଲୁ ଏଇ ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷା ଆରତୀ ପ୍ରଧାନଙ୍କ ବିରୁଦ୍ଧରେ ଅନାସ୍ଥା କରିବା ପାଇଁ। ଏଥିରେ ସାରା ଖଣ୍ଡପଡ଼ା ସହରବାସୀଙ୍କର ଆମ ପ୍ରତି ସମ୍ପୂର୍ଣ୍ଣ ସହଯୋଗ ଥିଲା। ସେମାନେ ତ୍ରାହି ତ୍ରାହି ଡାକୁଥିଲେ। ଏଇଭଳି ଏକ ହତ୍ୟାକାରୀ, ଲୁଣ୍ଠନକାରୀ ସବୁ ଯେଉଁ ଶାସନ ଚାଲିଛି, ତାକୁ ଦୂରେଇବା ପାଇଁ ସମସ୍ତେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି। ଏଇ ଖଣ୍ଡପଡ଼ାବାସୀଙ୍କର ମାନେ ଅକୁଣ୍ଠ ଚିତ୍ତ ଯେଉଁ ଆଶୀର୍ବାଦରେ ଆମେ ଏଇ ଅନାସ୍ଥାରେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ ଏବଂ ଏ ଦଲାଲ ଶାସନ, ଏ ଗୋଟେ ଯିଏକି ଝିଅ ଦଲାଲ, ବିଭିନ୍ନ ନେତାଙ୍କ ସାଙ୍ଗରେ ଫଟୋ ଉଠେଇକି ଆଜି ଡିମ୍ ଡିମ୍ ପିଟୁଛି ବଡ଼ ନେତା, ସେଇ ତାର ଧମକ ଯେଉଁ ଦେଉଛି, ମାରିବି ହାଣିବି, ସେ ସବୁକୁ ବନ୍ଦ କରିବୁ। ଏଇଟା ଆମର ନିଶ୍ଚିତ ଭାବରେ ଆଶା ଅଛି। ତେବେ ଠିକ୍ରେ ଅଧ୍ୟକ୍ଷ ଅଫିସକୁ ଆସୁନଥିବା ବେଳେ କାଉନସିଲର ମାନେ ଅଭିଯୋଗ କଲେ ତାଙ୍କ ସ୍ୱାମୀ ବିଧାନ ଚନ୍ଦ୍ର ପ୍ରଧାନ ଗୁଣ୍ଡା ଲଗାଇ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି। ଅଧ୍ୟକ୍ଷ ଆରତୀ ପ୍ରଧାନଙ୍କ ନାମରେ ଅନାସ୍ଥା ପ୍ରସ୍ତାବ ପାଇଁ ଜିଲ୍ଲାପାଳଙ୍କ ପାଖରେ 10 ଜଣ କାଉନସିଲର ଦସ୍ତଖତ ସହ ଲିଖିତ ଅଭିଯୋଗ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ମୁଁ ମୋନାଲି ପ୍ରିୟଦର୍ଶିନୀ ପ୍ରଧାନ, ୱାର୍ଡ଼ ନମ୍ବର 11, ଖଣ୍ଡପଡ଼ା ଏନ୍ଏସିର କାଉନସିଲର। ବହୁତ କମ୍ ବୟସରେ ମୁଁ ରାଜନୀତିକୁ ଆସିଥିଲି। 21 ବର୍ଷରେ ଆସିଥିଲି ଯେତେବେଳେ ରାଜନୀତିକୁ। ସ୍ଥାନୀୟ ଚେୟାରମ୍ୟାନ୍ ଯିଏ ଅଛନ୍ତି ଆମର, ଇଲେକ୍ଟ ହେଇଥିଲେ, ଆରତୀ ପ୍ରଧାନ ମ୍ୟାଡ଼ାମ୍, ଆମେ ଯେତେ ଚେଷ୍ଟା କରିଛୁ ସବୁବେଳେ ତାଙ୍କ ସହିତ ସହଯୋଗ କରିକି ଖଣ୍ଡପଡ଼ାରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ। ବାରମ୍ବାର ତାଙ୍କ ସ୍ୱାମୀ ଆମକୁ ଧମକ ଦେଇଛନ୍ତି। ଇନ୍ ଫ୍ରଣ୍ଟ ଅଫ୍ ପବ୍ଲିକ୍ ବି ସେ ଧମକ ଦିଅନ୍ତି, ଆମେ କରିବୁନି ତୁମ ୱାର୍ଡ଼ରେ କାମ, କ'ଣ ତମେ ଆମର କରିବ? ଆମେ ବହୁତ ବଡ଼ ବଡ଼ ନେତାଙ୍କ ସହିତ ଆମର ସମ୍ପର୍କ ଅଛି। ଅନ୍ୟ ନେତାମାନଙ୍କ ସହିତ ଆଉ ଫଟୋ ଉଠେଇ ଦେଖନ୍ତି, ଦେଖ, ଆମେ ତୁମକୁ ଏମିତି ହଇରାଣ କରିଦେବୁ, ସେମିତି ହଇରାଣ କରିଦେବୁ। ଆମ ବ୍ୟକ୍ତିଗତ ଜୀବନକୁ ସେମାନେ ସିଏ ଆକ୍ଷେପ କରିଛନ୍ତି। ବାରମ୍ବାର ମାରିଦେବାର ଧମକ ଦେଇଛନ୍ତି। ଖଣ୍ଡପଡ଼ା ବାସୀ ଗୋଟେ ସାମନ୍ତ ମାଟି, ବିଦ୍ୟାନଗରୀ ହେଉଛି ଗୋଟେ ଶାନ୍ତିର ପ୍ରତୀକ ଖଣ୍ଡପଡ଼ା। ସିଏ ଯେବେଠାରୁ ଆସିଛନ୍ତି ରାଜନୀତିକୁ, ସେଠି ଅଶାନ୍ତି ଦେଖାଦେଇଛି। ଏନ୍ଏସିର ପ୍ରତ୍ୟେକଟି କର୍ମକର୍ତ୍ତା ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଛନ୍ତି ଏବଂ ଆମେ ଯଦି ଆଜି ଏଠି ପହଞ୍ଚିଛୁ, ତେବେ କେବଳ ଖଣ୍ଡପଡ଼ାବାସୀଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏବଂ ତାଙ୍କର ଉତ୍ସାହକୁ ନେଇକି ଆଜି ଆମେ ଆଗକୁ ବଢ଼ିଛୁ। ଖଣ୍ଡପଡ଼ାବାସୀ ବହୁତ ଖୁସି ଅଛନ୍ତି। ଆମର ଏଇ ପ୍ରସ୍ତାବରେ ଆମକୁ ବହୁତ ସହଯୋଗ କରୁଛନ୍ତି। ଏ ନେଇ ଆମେ ସମସ୍ତେ କାଉନସିଲର ଭାଇ ଭଉଣୀମାନେ ଏକାଠି ହେଇଥିଲୁ। ଆଜି ଆମେ ଯେଉଁ 10ରୁ ଉର୍ଦ୍ଧ୍ୱ କାଉନସିଲର ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ଏକାଠି ହେଇଛୁ, ମୁଁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଏହା କୌଣସି ଦଳ ବିରୁଦ୍ଧରେ ନୁହେଁ। ଏହା ହେଉଛି ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ। କାରଣ ଶ୍ରୀମତୀ ଆରତୀ ପ୍ରଧାନ ସ୍ୱାଧୀନ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଭୋଟ ମାଗିବା ବେଳେ ତାଙ୍କର ଯାହା ତରିକା ଥିଲା, ନିର୍ବାଚିତ ହୋଇସାରିଲା ପରେ ତାଙ୍କର ଯେଉଁ ଧମକ ଏବଂ ତାଙ୍କ ସ୍ୱାମୀଙ୍କର ଯେଉଁ ଧମକ, ଏ ପ୍ରତି ଖଣ୍ଡପଡ଼ାବାସୀ ଅତିଷ୍ଠ ହୋଇଯାଇଛନ୍ତି। ତେଣୁ ଏହା ଆମର ଏଇ ସ୍ୱର ଉଠେଇବାର କାରଣ ହେଉଛି ଯେ ଅନ୍ୟାୟ ଏବଂ ଜଣେ ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ, କୌଣସି ଦଳମତ ନିର୍ବିଶେଷରେ ନୁହେଁ। ଆମେ ଦଳମତ ନିର୍ବିଶେଷରେ ସମସ୍ତ କାଉନସିଲର ଭାଇ ଭଉଣୀମାନେ ଏକାଠି ହେଇଛୁ। ଏହା କୌଣସି ଦଳ ବିରୁଦ୍ଧରେ ନୁହେଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ, ହାତ ଯୋଡ଼ିକି ଅନୁରୋଧ କରିବା ପାଇଁ ଚାହିଁବି ଯେ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାବାସୀ ବହୁତ ଭଲ ଭାବରେ ଭଲ ପାଇକି, ବହୁତ ଭଲ ପାଇବାର ସହ, ବିଶ୍ୱାସର ସହ ଆପଣଙ୍କୁ ଆଣିଛନ୍ତି। ଆପଣ ଏ ଅନ୍ୟାୟ ବିରୁଦ୍ଧରେ ଆମକୁ ଜୟଯୁକ୍ତ କରିବା ପାଇଁ ଆପଣଙ୍କର ସାହାଯ୍ୟ ଏବଂ ସହଯୋଗ ନିଶ୍ଚିନ୍ତ ଭାବରେ ଆମ ସହ ରହିବ। ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବ। ଏ ଡବଲ ଇଞ୍ଜିନ୍ର ସରକାର ବି ଦେଖେଇଦେବ ଯେ ଅନ୍ୟାୟ ବିରୁଦ୍ଧରେ ଏ ଡବଲ ଇଞ୍ଜିନ୍ର ସରକାର ସ୍ୱର ଉଠାଇବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୋର ଅନୁରୋଧ, ଆମକୁ ଏତିକି ସହଯୋଗ କରିବେ ଏବଂ ଆମ ସମସ୍ତଙ୍କୁ ସାହସ ଏବଂ ବିଶ୍ୱାସ ଦେଇଦେବେ ଯେ ଡବଲ ଇଞ୍ଜିନ୍ର ସରକାର ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଛିଡ଼ା ହେବ ଏବଂ ନ୍ୟାୟ ଏବଂ ଧର୍ମର ସଂସ୍ଥାପନା କରିବ। ଆମେ 10 ଜଣ ଭେଟିଥିଲୁ ଜିଲ୍ଲାପାଳଙ୍କୁ। ତାର ସିଗ୍ନେଚର ବି ଆମ ପାଖରେ ସମସ୍ତଙ୍କର ଅଛି। ସମସ୍ତଙ୍କର ସିଗ୍ନେଚର ଏଇଠି ଅଛି। ଆମେ ସମସ୍ତଙ୍କୁ ଆଜି ଏଠିକି ଆଣିପାରିନୁ। ସମସ୍ତଙ୍କର ଛୋଟ ଛୁଆ ଅଛନ୍ତି ଆଉ ଆମେ ଅଞ୍ଚଳରୁ ଟିକେ ବାହାରେ ଅଛୁ ଓ ଭୟଭୀତ ହୋଇକି ଟିକେ ବାହାରେ ଅଛୁ। ତେଣୁ ସମସ୍ତେ ଆମେ ଏକାଠି ଅଛୁ। ଆମେ ନିଶ୍ଚିନ୍ତ ଯେ 10ରୁ ଉର୍ଦ୍ଧ୍ୱ ଭୋଟ, 13 ଜଣ କାଉନସିଲରଙ୍କ ମଧ୍ୟରୁ 10ରୁ ଉର୍ଦ୍ଧ୍ୱ ଭୋଟ ଆମ ସହିତ ରହିବ ଏବଂ ପୁରା ପ୍ରଶାସନ ଆମକୁ ସହଯୋଗ କରିବ। ମୁଁ ଖଣ୍ଡପଡ଼ା ଏନ୍ଏସି 6 ନମ୍ବର ୱାର୍ଡ଼ର କାଉନସିଲର ପ୍ରମୋଦିନୀ ଦାସ। ମୁଁ କହିବାକୁ ଚାହୁଁଛି, 2.5 ବର୍ଷ ହେଲା ଆମେ ରାଜନୀତିରେ ଜିତିଥିଲୁ। 2.5 ବର୍ଷ ଭିତରେ ଚେୟାରମ୍ୟାନ୍ ଆମମାନଙ୍କର ସୁବିଧା ଅସୁବିଧା କିଛି ବି ଆମର ବୁଝିଲେ ନାହିଁ। ସିଏ ତ ଯାହା ବୁଝୁନାହାନ୍ତି, ଅଫିସକି ବି ଆସୁନାହାନ୍ତି। ତାଙ୍କର ମାମୁଁ ପୁଅ, ତାଙ୍କର ମାମୁଁ, ତାଙ୍କର ଦିଅର ଜଣେ, ସମସ୍ତେ ଗୁଣ୍ଡାରାଜ କରୁଛନ୍ତି। ଭିତରେ ମାରିଦେବୁ, ବାଡ଼ିଦେବୁ କହୁଛନ୍ତି। ତାଙ୍କ ଭିଜୁଆଲ୍ ବି ମୁଁ ରଖିଛି ହେଲା। ଆଉ ସିଏ ଚେୟାରମ୍ୟାନ୍ ଜମା ଆମ କଥା, ତାଙ୍କ ସ୍ୱାମୀ ଆଉ ତାଙ୍କ ଦିଅରଙ୍କ କଥାରୁ ସେ କେବେ ହେଲେ ଆମ କଥା ବି ବୁଝନ୍ତି ନାହିଁ। ଚେୟାରମ୍ୟାନ୍ ନ ଶୁଣି ପାରିଲା ଭଳିଆ ପଳାନ୍ତି ବି। ଥରେ ଆମେ ତାଙ୍କ ନାଁରେ ଆମେ 10 ଦିନ ବସିଥିଲୁ, ଅନଶନରେ ବସିଥିଲୁ। ତା ବି ଆଡ଼େଇକି ଆମ ଉପରେ ଚଢ଼ିକି ବି ଗାଡ଼ି ନେଇକି ପଳେଇଥିଲେ ହେଲା। ସେ ଶୁଣିବାକୁ ପାଇଲୁ ସେ ଯାଇକି କାଲକାଟାରେ ବସିଥିଲେ। ଆମେ ତିନି ଜଣ ଝିଅ ପିଲା ବସିଥିଲୁ। ଏନ୍ଏସିରେ ଅଭିଯୋଗ କଲୁ, ଆମ ୱାର୍ଡ଼ ମାନଙ୍କରେ କେମିତି କାମ ହେବ, କେମିତି ଉନ୍ନତିମୂଳକ କାମ ହେବ। ଆଉ ଆମେ ସମସ୍ତଙ୍କୁ, ଆମେ ଯେତେବେଳେ ଛୋଟ ଅଳ୍ପ ବୟସରେ ସବୁ ଆସିଛୁ ରାଜନୀତିକି, ସମସ୍ତଙ୍କର ଜନସାଧାରଣଙ୍କର, ଖଣ୍ଡପଡ଼ା ବାସୀର ଆମେ କରିବୁ ଉନ୍ନତି, ସେଥିପାଇଁ ଆମେ ଆଗେଇ ଯାଇଥିଲୁ। ତିନିଟା ପିଲା ଆମେ ବସିଛୁ। ଆଉ ଆରତୀ ପ୍ରଧାନ ଚେୟାରମ୍ୟାନ୍ ଜାଣିଲେନି ଯେ ଆମେ ତିନିଟା ପିଲା ବସିଛନ୍ତି, ମୁଁ କେମିତି ଆଡ଼େଇ ହେଇକି ପଳେଇବି। ସେ, ଆମକୁ ଉଠେଇ ଦେଇ, ନ ଉଠିବ ଧମକ ଦେଇ ଆଉ କହିଲେ ନଖ ତାଡ଼ି ଦେବି। ଆଉ ତୋ ମୋତେ ବହୁତ ଥର ଧମକ ବି ଦେଇଛନ୍ତି, ମୋତେ ଗାଳି ଗୁଲଜ ବି କରିଛନ୍ତି, ବଜାର ଉପରେ ବି ଗାଳି ଗୁଲଜ କରିଛନ୍ତି, ସେଗୁଡ଼ା ବି ମୁଁ ସହିଛି। ଆଉ ପିଲାମାନଙ୍କୁ ବହୁତ, ଆମ ଭାଇସ୍ ଚେୟାରମ୍ୟାନ୍ଙ୍କୁ ନଖ ଉପୁଡ଼ାଇ ଦେବି ବି କହିଛି। ତା ଦିଅର ବି ବହୁତ କଥା କହିଛି। ଆଉ ତା ସିଏ ବି ଅଫିସ୍ ଆସନ୍ତିନି। ତାଙ୍କ ଦିଅର, ତାଙ୍କ ମାମୁଁ ଆଉ ତାଙ୍କର ସବୁ ରିଲେଟିଭ୍ ସବୁ ଏନ୍ଏସି ଚଳାଉଛନ୍ତି। ଆରତୀ ପ୍ରଧାନ ମ୍ୟାଡ଼ାମ୍ କେବେ ହେଲେ ଆସନ୍ତିନି ଦିନେ କାଳ। ତାଙ୍କ ପାଖକୁ ସବୁ ଫାଇଲ୍ ପତ୍ର ଯାଏ, ମାନେ ଅଫିସ୍ ବାହାରକୁ ଫାଇଲ୍ ପତ୍ର ଯାଏ ଦସ୍ତଖତ କରିବା ପାଇଁ, ଆଉ ସିଏ ଆସନ୍ତି ନାହିଁ। ଯେତେବେଳେ ସେତିକି ମିଟିଂ ଥିବ ବା କ'ଣ କାମ ଥିବ, ଥରେ ମାତ୍ର ଆସନ୍ତି, କେବେ ହେଲେ ଆସନ୍ତି ନାହିଁ। ତାଙ୍କର ବୁଲୁ ବୁଲୁ ବୋଲି ଗୋଟେ ଦିଅର, ସେ ବହୁତ ଗୁଣ୍ଡାରାଜ କରୁଛି। ତାର ବି ଭିଜୁଆଲ୍ ମୋ ପାଖରେ ଅଛି ହେଲା। ମୋ ଫୋନ୍ ବି ମୁଁ ଆଣିନାହିଁ। ଆମେ ଯେହେତୁ ସେ ଡରଉଛି, ହାଣିଦେବି, ମାରିଦେବି, ଟିକ୍ ଟିକ୍ କରିକି ପିସ୍ ପିସ୍ କରିଦେଇକି ହାଣିଦେବି ବୋଲି କହୁଛି, ସେଥିପାଇଁ ଆମେ ଫୋନ୍ ସବୁ ବନ୍ଦ ରଖିଛୁ। ଆମେ ବାହାରେ ଅଛୁ। ଆଉ ପବ୍ଲିକ୍ ବହୁତ ଅତିଷ୍ଠରେ ଆମକୁ ବହୁତ ରିକ୍ୱେଷ୍ଟ କରିଛନ୍ତି, ତାକୁ କେମିତି ବାହାର କର। ସେଥିପାଇଁ ପବ୍ଲିକର ଆଶୀର୍ବାଦରେ ଆମେ ବାହାରକୁ ଆସିଛୁ। ତେବେ ଜିଲ୍ଲାପାଳଙ୍କ ନିକଟରେ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଅଭିଯୋଗ ଆଣିବା ପରେ 10 ଜଣ କାଉନସିଲର ଅଜ୍ଞାତ ବଶରେ ରହିଥିବା ଜଣାପଡ଼ିଛି। ସେପଟେ କାଉନସିଲରଙ୍କ ବିରୋଧରେ ପାଲଟ ଅଭିଯୋଗ ଆଣି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅଧ୍ୟକ୍ଷ ଆରତୀ ପ୍ରଧାନ ଏବଂ ତାଙ୍କ ସ୍ୱାମୀ ବିଧାନ ଚନ୍ଦ୍ର ପ୍ରଧାନ। ମାନହାନି ମକଦ୍ଦମା ରୁଜୁ କରିବା ସହ ଗିରଫ ପାଇଁ ନୟାଗଡ଼ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଖଣ୍ଡପଡ଼ା ଏନ୍ଏସିର ଉପାଧ୍ୟକ୍ଷ ମିହିର କୁମାର ମିଶ୍ର ବିଜେଡିର ହୋଇଥିବାରୁ ଅନ୍ୟ କାଉନସିଲରମାନଙ୍କୁ ଟଙ୍କାର ଲୋଭ ଦେଖାଇ ତାଙ୍କ ବିରୋଧରେ ମିଥ୍ୟା ଅନାସ୍ଥା ପ୍ରସ୍ତାବ ଅଭିଯୋଗ ଆଣି ନାଟକ କରୁଥିବା ଅଧ୍ୟକ୍ଷ ଆରତୀ ପ୍ରଧାନ ଅଭିଯୋଗ କରିଛନ୍ତି। ତେବେ ଅନାସ୍ଥା ଭୋଟ ପାଇଁ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିବା ବେଳେ ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖଣ୍ଡପଡ଼ା ଏନ୍ଏସି ପାଇଁ କୌଣସି ନୋଟିସ୍ ପ୍ରକାଶ ପାଇନାହିଁ। ମୁଁ ବିଜେପିର ଚେୟାରମ୍ୟାନ୍ ଆଉ ମୋର ଦଳକୁ ବଦନାମ କରୁଛନ୍ତି, ଆଉ ମୋର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରୁଛନ୍ତି, ଆଉ ମୋର ଆମର ବିଧାୟକଙ୍କୁ ବି ବଦନାମ କରୁଛନ୍ତି। ମୁଁ ଯେହେତୁ ମୁଁ ସମସ୍ତ ଖଣ୍ଡପଡ଼ାର ଜନସାଧାରଣଙ୍କ ଦ୍ୱାରା ମୁଁ ନିର୍ବାଚିତ ହୋଇଛି, ମୋତେ କୌଣସି କାଉନସିଲର ମାନେ ଏମିତି ସାଧାରଣ ଭାବରେ ମୋତେ କାଢ଼ି ପାରିବେନି। ଆଉ ଯେଉଁମାନେ ଆସି ଆଣିଛନ୍ତି ମୋ ଉପରେ ଅପପ୍ରଚାର କରୁଛନ୍ତି, ମୋ ସମ୍ମାନକୁ ଯେଉଁ କ୍ଷୁଣ୍ଣ ହେଇଛି, ଆଉ ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ ଦେଉଛି, ଯଦି ମୋ ନାଁରେ କୌଣସି ପ୍ରୁଫ୍ କାଢ଼ିଦେବେ, ମୁଁ ସେମାନଙ୍କୁ କ'ଣ ମୁଁ ଯେଉଁ ରାଜନୀତିରୁ ସନ୍ନ୍ୟାସୀ ହେଇଯିବି। ଆଜ୍ଞା, ମୋ ସ୍ୱାମୀଙ୍କ ନାଁରେ ଯେଉଁ ଅପପ୍ରଚାର କରାଯାଉଛି, ମୋ ନାଁରେ ଯେଉଁ ଅପପ୍ରଚାର କରାଯାଉଛି, ଯଦି କିଛି ବି ପ୍ରୁଫ୍ ସେମାନେ ଆଣିଦେବେ, ତାହେଲେ ମୁଁ ସନ୍ନ୍ୟାସୀ ହେଇଯିବି, ମୁଁ ଆଉ ରାଜନୀତି କରିବିନି। ହଁ, ସେଇଟା ପରା କହିଲି ଆପଣଙ୍କୁ ଯେ ମୋତେ ମୋ ସ୍ୱାମୀଙ୍କ ନାଁରେ ଆଉ ମୋ ନାଁରେ ଯେଉଁ ମିଥ୍ୟା ଅଭିଯୋଗ ଆଣୁଛନ୍ତି, ମୁଁ ସେଥିପାଇଁ ଏସ୍ପିଙ୍କ ପାଖକୁ ଆସି ଦେଖା କଲି। ହାଇକୋର୍ଟକୁ ଯାଇଥିଲି ମୁଁ। ସେଠି ବି ଆପଣ ମୁଁ ମାନେ ମାନହାନି ମକଦ୍ଦମା ଗୋଟେ 5 କୋଟିର ସେମାନଙ୍କ ନାଁରେ ଗୋଟେ କେସ୍ କରିଛି। ଆଉ ଆଜି ଏସ୍ପିଙ୍କୁ ବି ଦେଖା କରିକି ତାଙ୍କୁ ଗୋଟେ କପି ଦେଇଛି। ଆଉ ଏସ୍ ପି ବି ମୋତେ ସହଯୋଗ କରିବେ କହିଛନ୍ତି। ଆଜ୍ଞା, ସେମାନେ ସବୁବେଳେ ଆବସେଣ୍ଟ ରୁହନ୍ତି। ସବୁ ମିଟିଂରେ ବାହାନା କରନ୍ତି। ଗୋଟେ ଯୋଡ଼େ ମିଟିଂ ଆସିବେ, ଆଉ ଗୋଟେ ମିଟିଂରେ ଆସିବେନି, ଯାହାକି ଖଣ୍ଡପଡ଼ାରେ କୌଣସି କାମ ହେଇପାରେନି। ସବୁବେଳେ ମୋତେ ସେମାନେ ଅସହଯୋଗ କରନ୍ତି। କୌଣସି କାମ ଯେ ବିକାଶମୂଳକ କାମ ହୁଏ ଖଣ୍ଡପଡ଼ାରେ, କୌଣସି କାର୍ଯ୍ୟରେ ସେମାନେ ସହଯୋଗ କରନ୍ତିନି। ପ୍ରଥମରୁ ଫ୍ଲାଗ ମ୍ୟାଡ଼ାମକୁ ଭିଡ଼ିବା ପାଇଁ ଦେଲେନି। ରୁମ୍ରେ ମିଟିଂ ବେଳେ ଘଣ୍ଟ ବାଡ଼ଉଛନ୍ତି। ବହୁତ ମ୍ୟାଡ଼ାମକୁ ଅଶ୍ଳୀଳ ଭାଷା ମ୍ୟାଡ଼ାମକୁ କହୁଛନ୍ତି। ମ୍ୟାଡ଼ାମ, ସେମାନେ ସେମାନଙ୍କର ଇଚ୍ଛା ଆଜ୍ଞା ଜମା ଖଣ୍ଡପଡ଼ାରେ କିଛି କାମ କରେଇ ଦେବାକୁ ନୁହଁ। ଆମେ ଯେହେତୁ ତିନି ଜଣ ଥିଲୁ, ତଥାପି ବିଜେଡ଼ି କାଉନସିଲର ମାନେ ଆମ ଦଳରେ ସାମିଲ ହେଇକି ଆମ ସାଙ୍ଗରେ ସାମିଲ ହେଇଥିଲେ। ଅଢ଼େଇ ବର୍ଷ ଏଠି ଦେଖନ୍ତୁ, 2 ବର୍ଷ ଭିତରେ ଯେ କ'ଣ ଯେମିତି କାମ ହେଇଛି। ଆଗରୁ ଜମା ବି କାମ କରେଇ ଦେଇନଥିଲେ। ଏବେ ମ୍ୟାଡ଼ାମ ବହୁତ ଭଲ କାମ କରିଛନ୍ତି। ଆପଣ ବି ଯାଇକି ବୁଝିକି ଖଣ୍ଡପଡ଼ାରେ ପଚାରି ପାରିବେ। ଭାଇସ୍ ଚେୟାରମ୍ୟାନ୍ ମିହିର କୁମାର ମିଶ୍ର ଯୋଉ ଦଳରେ ଥିଲା ଆଗରୁ, 5 ବର୍ଷ ମୋ ଦିଅର ଥିଲେ, ଗୋଟେ ବି କାମ କରିନାହାନ୍ତି। ତିନିଟା ଚେୟାରମ୍ୟାନ୍ ଚେଞ୍ଜ କରିଛନ୍ତି। ଏଇଥର ବି ସେଇ ଲାଗିଛନ୍ତି, ସେଇ ମିହିର କୁମାର ମିଶ୍ର ସମସ୍ତଙ୍କୁ ଡିଭାଇଡ଼ କରିକି ସିଏ ବି ଲାଗିଛନ୍ତି। ଖାଲି ଖାଲି କେବଳ ପଇସା ଖାଇବା ପାଇଁ ଏମିତି କରୁଛନ୍ତି। ଫଲ୍ସ ବିଲ୍ କରିକି କେମିତି ଟଙ୍କା ଖାଇବେ, ତାଙ୍କର ସେଇଟା ହେଉଛି ଉଦ୍ଦେଶ୍ୟ। ମ୍ୟାଡ଼ାମ ଭଲ କାମ କରୁଛନ୍ତି। ସେ ବି ପିସି ନେଉନାହାନ୍ତି। ନୟାଗଡ଼ର ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।